ନମସ୍କାର, ସ୍ୱାଗତ କରୁଛି ମୋର କିଚେନ କୁ। ଆଉ ହୋଲି ପାଇଁ ଆପଣ ସମସ୍ତଙ୍କୁ ବହୁତ ସାରା ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ରିଫ୍ରେସିଂ ଡ୍ରିଙ୍କ ନେଇକି ଆସୁଛି। ଆଉ ଆପଣ ଦେଖିପାରୁଥିବେ ଏହାର ସଜସଜରୁ ଆପଣ ଜାଣିପାରୁଥିବେ ମୁଁ କିଛିଟା ନୂଆ ରେସିପି ନେଇକି ଆସିଛି। ଆଉ ଏଇ ଭିଡିଓଟି ଭଲ ଲାଗିଲେ ସେୟାର ଆଉ ଲାଇକ୍ କରିବା ଜମା ଭୁଲିବେନି। ଆଉ ମୋ ଚ୍ୟାନେଲ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ଏଇ ରିଫ୍ରେସିଂ ଡ୍ରିଙ୍କସଟା। ତ ଏଥିପାଇଁ ମୁଁ କଣ କରିଛି, ନେଇଛି ପାନ। ଆକ୍ଚୁଆଲି ଏହାର ନାଁ ହଉଛି ପାନ ସର୍ବତ, ତ ସେଥିପାଇଁ ମୁଁ ନେଇଛି ପାନ। ପାନ ମୁଁ ଏଥିରେ ତିନିଟା ବଡ ବଡ ପାନ ନେଇଛି। ଆଉ ଏଇଟା ହଉଛି କଲିକତା ପାନ, ଆପଣ କଲିକତା ପାନ କହିଲେ ଦୋକାନରେ ଦେଇଦେବେ। ଆଉ ବରଫ କିଛିଟା ନେଇଛି, ଆଇସ୍କ୍ୟୁବ, ସେଇଟା ବହୁତ ଶୀଘ୍ର ସାଙ୍ଗେ ସାଙ୍ଗେ ତିଆରି ହେଇଯିବ। ଆଉ ଦେଖନ୍ତୁ ମୁଁ ଏଇଟା ଦିଟା ଗ୍ଲାସ ତିଆରି କରିବି, ସେଥିପାଇଁ ମୁଁ ଗୋଟେ ଏମିତି ଭ୍ୟାନିଲା ଆଇସ୍କ୍ରିମ ନେଇଯାଇଛି। ଯେମିତି ଆପଣ ଅଧିକ କରିବେ ତାହେଲେ ଗୋଟେ ଆଇସ୍କ୍ରିମ ବାର୍ ନେଇ ଆସିଲେ ଆପଣଙ୍କ ପାଇଁ ବହୁତ ଭଲ ହବ। କ୍ଷୀର ଗୋଟେ କପ୍ ନେଇଛି। ଆଉ ଦେଖନ୍ତୁ ଏଇଟା ହଉଛି ମିଠା ପାନ ମସଲା। ମିଠା ପାନ ମସଲା ଆପଣ ଯେକୌଣସି ଦୋକାନରେ ମାଗିଲେ ଆପଣଙ୍କୁ ମିଳିଯିବ, ଦେଖନ୍ତୁ ଆଉ ପାନ ଦୋକାନରେ। ଆଉ ୟାଦେହରେ ଛୋଟ ଛୋଟ ଦେଖନ୍ତୁ ଯାହା ମିଠାର ଜାତୀୟ ପାନ ମସଲାର ସବୁ ପଡିଛି। ଆଉ ଖାଲି ମୁଁ ଗୁଆଟା କାଢି ଦେଇଛି, କାରଣ ଗୁଆଟା ପାଟିରେ ଲାଗିବ ବୋଲି ଗୁଆଟା କାଢି ଦେଇଛି। କିନ୍ତୁ ଏଥିରେ ଦେଖିବେ ଆପଣ ଗୋଟେ ଇଲାଇଚି ଅଛି, ଛୋଟ ଇଲାଇଚି ବି ଅଛି, ତେଣୁ ଆପଣ ତାକୁ ବି ପକେଇବେ। ଆଉ ଏଇଟା ଦେଖନ୍ତୁ ସମ୍ପ, ଏଇଟା ମୁଁ ନେଇଛି ଗୋଟେ ଚାମଚ। ମୁଁ ଦିଟା ଗ୍ଲାସ ବନେଇବି ସେଥିପାଇଁ ଗୋଟେ ଚାମଚ। ଆଉ ସଜେଇବା ପାଇଁ କିଛିଟା ଚେରି ଆଉ ବାଦାମ ନେଇଛି। ଆଉ ଏଇଟା ନେଇଛି ଗୁଲକନ। ଆଉ ଗୁଲକନ ବି ତ ଆପଣ ପାନ ଦୋକାନରେ ପାଇଯିବେ ଗୁଲକନ ମାଗିଲେ, ଆଉ ନହେଲେ ଦୋକାନରେ ବି ଆରାମସେ ଏଇଟା ମିଳିଯାଉଛି। ଆଉ ଏଇଟା ଗୋଟେ ବହୁତ ବଢିଆ, ଆପଣ ଟ୍ରାଏ ନିଶ୍ଚୟ କରିଛି। ଏଥିପାଇଁ ପ୍ରଥମେ କଣ କରିବା, ଯୋଉ ପାନ ପତ୍ର ନେଇଥିଲେ ତାକୁ ଟିକେ ଛୋଟ ଛୋଟ ପିସ୍ କରିଦେବେ, ଏମିତି ପକେଇଦେବେ। ଆଉ ଏବେ ଆପଣ କଣ କରିବେ, ଏଇଥିରେ ପକେଇବେ ଯୋଉ ନେଇଛନ୍ତି ଆପଣ ଗୁଲକନ ସେଟା ପକେଇବେ, କାରଣ ଆମେ ଗୁଲକନଟାରେ ହିଁ ଆପଣଙ୍କୁ ମିଠାଟା ମିଶିବ। ଆଉ ଏଇ ପାନ ମସଲାଟା ପୁରା ପକେଇବେ ଏଥିରେ। ଆଉ ଏଇଟା ଦେଖନ୍ତୁ ସମ୍ପ, ଯୋଉ ପାନ ମଧୁରୀ ତାକୁ ପକେଇବେ। ଆଉ ଏଇଟା ଆଇସ୍କ୍ରିମ, ଆଇସ୍କ୍ରିମଟା ପୁରା ପକେଇଦେବେ ଏଥିରେ। ଆଉ ଏଇଟା ଯୋଉ ଆଇସ୍କ୍ୟୁବ ଗୁଡା ସି ବି ପକେଇଦେବେ। ଆଉ ଏବେ କ୍ଷୀର ବି ପକେଇଦେବେ, ୟାକୁ ଭଲକିନା ମିଶେଇକି ବାଟିଦେବେ। ମୁଁ ଏଇଟାକୁ ବାଟିଦେଲି, ଆପଣ ଦେଖିପାରୁଥିବେ ବଢିଆ କିନା ବାଟି ହେଇଯାଇଛି। ଆଉ ଏବେ ଆମେ କଣ କରିବା, କିଛି ନାହିଁ, ବହୁତ ଇଜି ଏଇଟା। ଆଇସ୍କ୍ୟୁବ ଦିଟା ଆଉ ପକେଇଦବା, ଆଉ ଆପଣ ଏଇଟା ସର୍ଭ କରିବେ ଥଣ୍ଡା ଥଣ୍ଡା। ପୁରା ୟାଦେହରେ ଆଇସ୍କୁ ପୁରା ବାଟିଛନ୍ତି, ତେଣୁ ଆହୁରି ବଢିଆ ଲାଗିବ। ଆଉ ଏଇଟା ଗୋଟେ ସର୍ଟସ୍ ବୋଲି ଆପଣ ଛୋଟ ଛୋଟ ଗ୍ଲାସ ୟୁଜ କରିବେ। ଆଉ ପାନ ବଦଳରେ ଆପଣ ଏଇଟା ଦେବେ, ଦେଖିବେ ବହୁତ ବଢିଆ ଲାଗିବ। ଆଉ ଉପରେ କିଛିଟା ଚେରି, କାରଣ ପାନରେ ବି ସେମିତି ଚେରି ପଡିଥାଏ। ଆଉ ଏଇଟା ମୁଁ ଏଥିରେ କିଛିଟା ଆଲମଣ୍ଡ ଦଉଛି ଭାଙ୍ଗିକି, ଆପଣ ଚାହିଁଲେ ଆଲମଣ୍ଡ ଦେବେ ନହେଲେ ନାହିଁ, କିନ୍ତୁ ଏମିତି ଦେଲେ ବହୁତ ବଢିଆ ଲାଗିବ। ଆପଣ ଏଇ ରିଫ୍ରେସିଂ ଡ୍ରିଙ୍କଟା ନିଶ୍ଚୟ ଟ୍ରାଏ କରିବେ, ଆଉ ଦେଖିବେ ବହୁତ ବଢିଆ ଲାଗିବ। ଆଉ ଆପଣ ଏହାକୁ ଫ୍ରିଜରେ ରଖିଦେବେ, କିଛି ବି ଆପଣ ଗେଷ୍ଟ ଆସିଥିବେ ସେତେବେଳେ ବି ସର୍ଭ କରିବେ ଗୋଟେ ଡିଫରେଣ୍ଟ ଆଇଟମ, ଏଇଟା ବହୁତ ବଢିଆ ଲାଗିବ। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ହୋଲିରେ ଏହାର ନିଶ୍ଚୟ ମଜା ନିଅନ୍ତୁ। ଆଉ ହୋଲି ଆପଣଙ୍କ ପାଇଁ ବହୁତ ଖୁସି ବହୁତ ଆନନ୍ଦ ନେଇକି ଆସୁ। ଧନ୍ୟବାଦ।